ଆମର ଏଇ ସାଙ୍ଗେ ଫୁଲକୋବି ପତ୍ର ଆଉ ଆଳୁ ଭଜା ହେବ, ଲଙ୍କା ପଡ଼ିକି ପିଆଜ ପଡ଼ିକି ବର୍ତ୍ତମାନ ପାଇଁ ଖଡ଼ର ମଡ଼ର କରାହେଉଛି। ଖଡ଼ର ମଡ଼ର ହେଲା ପରେ ଆଳୁ ବି ତା ସହିତ କଟା ହେଇକି ରହିଛି। ତାପରେ ଫୁଲକୋବି କଟା ହେଇ ରହିଛି, ଫୁଲକୋବି ପତର ବି ରହିଛି କଟା ହେଇ। ଆଉ ୟା ପରେ ଆମର ଗୋଟେ ଭଜା ହେବ। ସେଇଟା କ'ଣ ଜିରା? ଜିରା ବି ରହିଛି ନା ଜୁଆଣି? ଜିରା, ଜିରା ରହିଛି। ଆମର ଭାଜୁଛନ୍ତି ପ୍ରହ୍ଲାଦ, ପ୍ରହ୍ଲାଦ ଭାଇ ଆଉ ପୁରା କଡ଼ର ମଡ଼ର କରୁଛନ୍ତି। ହଁ, ପ୍ରହ୍ଲାଦ ଭାଇ ପୁରା ପୁରା ରୋଷେଇଆ ଭଳିଆ ଦେଖାହେଉଛନ୍ତି, ପୁରା ତ ମଙ୍ଗେଇକି ଟିକେ। ନନା, ଆଜି କ'ଣ ଭଲ ହବ? କଟର କଟର ହେଲା। ତାପରେ ଏଇ କୋବି ପଇଲା, କୋବି ଗୋଟା ଗୋଟା ହେଇ ପଡ଼ୁଛି, ନନା ପକଉଛନ୍ତି, ପ୍ରହ୍ଲାଦ ନନା। ତେଲରେ ପକେଇ, ତେଲ ପକେଇ କୁଟୁରୁ କୁଟୁରୁ କଲେ, ତାପରେ ତାକୁ ଟିକେ ଢାଙ୍କି ଦେବେ। ଏଇଟା ନନା, ଏ ଆଇଟମ୍ ନା କ'ଣ? ଝାଲ ଭଜା। ଝାଲ ଭଜା, ଆଚ୍ଛା। ଆମର ପୁଣି ଚାଲିଲା ଷ୍ଟାର୍ଟ। ଢାଙ୍କୁଣୀ କଢ଼ା ହେଲା, ତାପରେ ପୁଣି ନନା ଏ କଟର ମଟର କଲେ। ୟା ନା ଗୋଟେ କି ରେସିପି କହୁଥିଲ? କୋବି ଝାଲ ରେସିପି। ଆଉ ୟା ପରେ ଆମର ଆଳୁ ପଇଲା। ହେଲା ପରେ ଆଳୁ ପଇଲାଣି, ଆଳୁ ପରେ କଟର ମଟର ଚାଲିବ। ଆଉ ଆମର ହବ କୋବି ଝାଲ। କୋବି ଝାଲ ନନା, କ'ଣ କୋବି ଝାଲର କୋବି ପତ୍ରଟା ନିହାତି ଦରକାର? ଟେଷ୍ଟି ଆସିବ। ଆଚ୍ଛା, ନଦେଲେ ଟେଷ୍ଟି ଆସିବନି। କୋବି ଝାଲ କୋବି ପତ୍ରଟା ହେଲା। ହଁ, ଓ ଦେଶୀ ପଦ୍ଧତି ରୋଷେଇ, ଆଚ୍ଛା। ବନ୍ଧାକୋବି ପତ୍ର ଭାଜିକି ଖାଆନ୍ତି। ହଁ, ବନ୍ଧାକୋବି ପତ୍ର ଭାଜିକି ଖାଆନ୍ତି। ଫୁଲକୋବି ପତ୍ର ଭାଜିକି ଖାଇବ। ଫୁଲକୋବି ପତ୍ର ଭାଜିକି ତାର ରେସିପିଟା ଝାଲ ଭାଜିବା ନା, ସେଠି ପତ୍ରଟା ନିହାତି ଜରୁରୀ।